ଆପଣଙ୍କ ଆଖି କୁଣ୍ଡାଇ ହେବା ସହ ଲାଲ ପଡ଼ିଯାଉଛି କି? ଆଖିରୁ ପାଣି ବାହାରିବା ସହ ଆଖିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି କି? ଏହା ହୁଏତ ଆଖି ଧରାର ଲକ୍ଷଣ ହୋଇପାରେ। ଆଖି ଧରିଥିଲେ କ'ଣ କରିବେ? ଆଖି ଧରାର ପ୍ରମୁଖ ଲକ୍ଷଣ ସବୁ କ'ଣ? ଆଖି ଧରା ରୋଗ କେମିତି ବ୍ୟାପେ? ଏଥର ପ୍ରେସ୍କ୍ରିପ୍ସନରେ ଆଖି ଧରା କେମିତି କରିବେ ପ୍ରତିକାର? ପରାମର୍ଶ ଦେବେ ବରିଷ୍ଠ ଚକ୍ଷୁରୋଗ ବିଶେଷଜ୍ଞ ଡାକ୍ତର ମମତା ମହାପାତ୍ର। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ ଖାଦ୍ୟରେ କେତେ ମାତ୍ରାରେ ତେଲ ଖାଇବା ଉଚିତ ଜାଣନ୍ତୁ କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ ମ୍ୟାଡାମ ଅଞ୍ଜନା ତ୍ରିପାଠୀଙ୍କ ଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30।